ଦେଖିଲେ ତ ଏଇ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ହାତୀଗୋଡ଼ା ଗ୍ରାମର ବେହେରା ସାହିର। କେମିତି ଗାଁରେ ଦେଖାଯାଉଛି ପାଣି ସମସ୍ୟା, ଆଉ ପାଣି ଟିକିଏ ପାଇଁ କେମିତି ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। କାହିଁ କେତେ ଦିନରୁ ଏ ଜଳ ସମସ୍ୟା ଲାଗି ରହିଥିବା ବେଳେ ଖରା ଦିନରେ ବେଶୀ ହତଶତ ହେଉଛନ୍ତି ଏଠାକାର ଲୋକେ। ସାହିରେ ପ୍ରାୟ 70 ଆଦିବାସୀ ପରିବାର ଥିବାବେଳେ ଅଛି ମାତ୍ର ଗୋଟିଏ ନଳକୂପ, ଯାହା ବି ପିଇବା ଉପଯୋଗୀ ନୁହେଁ। ବର୍ଷ ସାରା ଚୁଆ ପାଣି ଉପରେ ନିର୍ଭର କରନ୍ତି ଏଠାକାର ଗ୍ରାମବାସୀ। ଗତ 3 ବର୍ଷ ପୂର୍ବରୁ ଗାଁରେ ପାନୀୟ ଜଳ ପାଇଁ ଓଭରହେଡ୍ ଟ୍ୟାଙ୍କି ଓ ପାଇପ୍ ବ୍ୟବସ୍ଥା ଥିଲେ ମଧ୍ୟ ତାହା କାମରେ ଆସୁନାହିଁ। ଏ ବିଷୟରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ଅନ୍ୟପଟେ ପାଣି ସମସ୍ୟା ଥିବା ଯୋଗୁଁ ଗାଁକୁ କେହି ଝିଅ ଦେଉନଥିବା କହିବା ସହ ଖରାଦିନକୁ ଆଖି ଆଗରେ ରଖି ତୁରନ୍ତ ନଳକୂପ ଖନନ କିମ୍ବା ପାଇପ୍ ଯୋଗେ ପାନୀୟ ଜଳ ଦେବା ପାଇଁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆଜ୍ଞା ଦେଖୁଛନ୍ତି ତ ଏତେ ମଇଳା ପାଣି, ଏତେ କଦର୍ଯ୍ୟ ପାଣି ଆମେ ବ୍ୟବହାର କରୁଛୁ, ତଥାପି ଆମ ସରକାର କିଛି ଆମର ସମାଧାନ କିଛି କରୁନାହାନ୍ତି। ଏତେ ଗୋରୁ ଗାଧୋଇବା ପାଣିରେ ଆମେ ସେଇଗୁଡ଼ା ପିଉଛୁ, ଛୁଆମାନେ ସେଗୁଡ଼ା ପିଉଛନ୍ତି, ଯାହାଫଳରେ କି ଆମ ଶରୀର ଖରାପ ହେବାରେ ଲାଗିଛି, ରୋଗ ବ୍ୟାଧି ଲାଗି ରହୁଛି, ଆଉ ଆମର ମଧ୍ୟ ରୋଗ ବ୍ୟାଧି ଚାଲିଛି। ତାପରେ ଏଥିପାଇଁ MLA ପାଖକୁ ବି ଯାଇଥିଲୁ, ସରପଞ୍ଚକୁ ଜଣାଇଥିଲୁ, BDO ପାଖକୁ ବି ଯାଇଥିଲୁ, ସେମାନେ କିଛି ଆମର କଥା ଶୁଣୁନାହାନ୍ତି। ଆମର ଗାଁ କ'ଣ ଏତେ ପଛରେ ରହିଯାଇଛି? ଆମେ କ'ଣ କାହାକୁ ଭୋଟ ଦେଉନୁ? ବିନା ଭୋଟରେ କ'ଣ MLA ହେଇଛନ୍ତି? ବିନା ଭୋଟରେ କ'ଣ ସରକାର ହେଇଛି? ଆମର କି ଅଧିକାର କିଛି ନାହିଁ? ଆମେ ସମସ୍ତେ ଯଦି ଆମେ ଯଦି ପାଣି ସୁବିଧା ପାଇବୁନୁ, ଆମେ କ'ଣ ପାଇଁ ଭୋଟ ଦେବୁ? ଆମେ କାହାକୁ ସରକାର ବାଛିବୁ? ତାହେଲେ ଆମର ତ ସରକାର ହିଁ ନାହିଁ, ଆମର ତ ସରକାର ହିଁ ଆମ କଥା ବୁଝୁନି, ତ ଆମେ ସରକାର ବାଛିବୁ କ'ଣ ପାଇଁ? ତାହେଲେ ଆମେ ଯଦି ପାଣି ଯଦି ସୁବିଧା ହେବନି, ତାହେଲେ ଆମେ ବର୍ଷ କାହାକୁ ଭୋଟ ବି ଦେବୁନି, ଆମେ ସରକାର ବି ଆମେ ବାଛିବୁ। ଆମର ଯେଉଁଭଳିଆ ଅବସ୍ଥା ଆମେ ସେଇଭଳିଆ ହିଁ ରହିବୁ। ନଳକୂଅ ମଧ୍ୟ କରିଦେଉଛନ୍ତି, କିନ୍ତୁ ନଳକୂଅରେ ମାନେ ମାସେ ବ୍ୟବହାର କଲେ ପୁଣି ଖରାପ ହେଇଯାଉଛି, ଏବଂ ସେ ନଳକୂଅରୁ ସଫିସିଏଣ୍ଟ ପାଣି ମିଳୁନାହିଁ, ତେଣୁକରି ବାଧ୍ୟ ହୋଇ ଆମେ ନଳରୁ ଚୁଆ ମାରିକିରି ନେଉଛନ୍ତି ମାଆମାନେ ପାଣି। ଆଉ ଯାହା ହେଲେ ବି ଜୀବନ ଜୀବିକା କେମିତି ଜୀବନ, ତ ଜଳ ହିଁ ଜୀବନ, ଜଳ ବିନା ତ ମଣିଷ ବଞ୍ଚିପାରିବନି, ତେଣୁ ପାଣି ନହେଲେ ଆମେ ତ ବଞ୍ଚିପାରିବୁନି, ତେଣୁ ମାଆମାନେ ବାଧ୍ୟ ହୋଇକରି ଚୁଆରୁ ପାଣି ମାରି ନେଉଛନ୍ତି। ଆଉ ଏବେ ନଜର ପକାନ୍ତୁ ଗଞ୍ଜାମ ଧରାକୋଟ ବ୍ଲକ ବଳରାମପୁର ଗ୍ରାମ ଉପରେ। ଗ୍ରାମରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏଠାରେ ଅନେକ ବର୍ଷ ହେବ ଲାଗି ରହିଛି ପାଣି ସମସ୍ୟା। ପାଣି ଟୋପାଇବା ପାଇଁ ଗାଁରେ ଥିବା ଏକମାତ୍ର କୂଅରେ ପ୍ରତିଦିନ ଲାଗେ ଲମ୍ବା ଲାଇନ୍। ପାଣି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ଉଦ୍ଦେଶ୍ୟ ଥିଲା ଗାଁର ପ୍ରତି ଘରକୁ ପାଣି ଯୋଗାଇ ଦେବା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଆଜି ଅଚଳ ହୋଇଥିବା ବେଳେ ଯେଉଁ ସମୟରେ ପାଣି ଆସୁଛି ତାହା କାହାକୁ ଅଣ୍ଟୁନଥିବା ଅଭିଯୋଗ ସହ ସମସ୍ୟା ବିଷୟରେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ପାଣି ପାଇବୁ ତ ମିଳୁନି, ଢେଙ୍କି ପାଇବୁ ପାଣି ତ ମିଳିଲାନି, ଟାଙ୍କିରେ ତ ପାଣି ନାହିଁ, ଆଉ ଆମେ ଯଦି ତ ପାଣିରେ ବେଶୀ ଧୂର ପଡ଼ୁଛି, ଆମର ହେଉଛି ତୋଟା କୂଅ ହେଲା, ଆଉ ଆମେ 10 ବର୍ଷ ହେଲା ଅବସ୍ଥା ହେଉଛୁ କହିବା କଥା ନାହିଁ। ଆଇବୁ ଯଦି ନୋଡ଼ା କୁନିଆରେ ଭଲ ମନ୍ଦରେ ବେଳେ ଆଜି ପାଣି ମିଳୁନି, ଆମେ ମାଡ ଗୋଳ ଅଧି ଧରା ମରା ଝୁଣା ଝୁଣି ହେଇକି ଯାଇଛି ମରୁଛୁ। ତୋଟା ଗୋଳ ଅଛି ବୁଝିଲୁ, ଦୂଷିଆ ଗୋଳ ନାହିଁ କିଛି ନାହିଁ, ମୁଁ ଯେଉଁ ଅବସ୍ଥା ନେଉଛୁ। ଏ ଗାଁରେ ପାଣି ଆସୁନି ନା, ଆଉନି, ଆଇଲେ ହେଲେ କି ଯେଉଁ ଗୋଟେ ଆସୁଛି 12 ଘଣ୍ଟା ଆସୁଛି, କାମ ମିଳୁଛି କାମ ମିଳୁନି, ମାଡ ଗୋଳ ହେଉଛି ଧରା ମରା ଜଳିପୋଟରେ ଆଇକି ଯେଉଁ ଅବସ୍ଥା ନେଉଛି ଗୋଟେ କୂଅରେ ପାଣି ନେଉଛନ୍ତି ଗୋଟା କୂଅରୁ ବାବା ଗାଁଟା ଯାଏ ନୋଡ଼ା ପୁଣି ହେଲେ ଜଳ ଟିକେ ମିଳିବନି, ପାଣି ମିଳୁନି ଠିକରେ, ଆମେ ଟାଙ୍କିକି ପାଣି ଯାଉନି। ତାପରେ ଯେଉଁ ଯେତିକି ଅଛି କେତେଟା ଖରାପ ଅଛି କ'ଣ, ପାଣି ପାଇଁ ବହୁତ ଅଶାନ୍ତି ଅଛି, ଝିଅ ପିଲାମାନେ ଆଉ ମାଡ଼ଗୋଳିଆ ହେଇଯାଉଛି, ଏମିତି ସବୁ କାମ ଆମେ ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ଖଇରମଳ ଗାଁରେ ମଧ୍ୟ ସମାନ ଅବସ୍ଥା। ଗାଁରେ ପ୍ରାୟ 1200 ଲୋକ ବସବାସ କରନ୍ତି। 2016-17 ମସିହାରେ 13,20,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଗାଁ ସାରା ପାଇପ୍ ବିଛାଯାଇ ଷ୍ଟାଣ୍ଡପୋଷ୍ଟ ବି ନିର୍ମାଣ ହୋଇଛି। ସରକାରୀ ନଥିପତ୍ରରେ ପ୍ରକଳ୍ପ ଚାଲିଥିବା ବେଳେ ଉଦ୍ଘାଟନ ହେବା ଦିନଠାରୁ ଅଚଳ ହୋଇପଡ଼ିଛି ପ୍ରକଳ୍ପ। ଅନ୍ୟପଟେ ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଠାରୁ ପିଇବା ଯୋଗ୍ୟ ପାଣି ବାହାରୁନାହିଁ। ସେଥିପାଇଁ ସବୁଦିନ ମହିଳାମାନଙ୍କୁ ପାଣି ଟୋପାଇବା ପାଇଁ ଯିବାକୁ ପଡ଼େ 3 କିଲୋମିଟର ରାସ୍ତା। ବର୍ତ୍ତମାନ ତାତି 40 ଡିଗ୍ରୀ ରହୁଥିବା ବେଳେ ଖରା ସାଙ୍ଗକୁ ଜଳକଷ୍ଟ ଦୁଃଖକୁ ଦ୍ୱିଗୁଣିତ କରୁଥିବା କହିଛନ୍ତି ଗ୍ରାମବାସୀ। ଛେଦେଇ ଛେଦେଇ ଚୁଆଁ ଛେଦେଇ ଛେଦେଇ ଆଣୁଛୁ, ଯାହା 2 ବରଷ ହେଲାନ ନାଇଁ ଆଇବାର କେ ପାଣି,
ପାର କାଁ କରମୁ କୁଅଁଟ ଯାର ଯେର୍ ନେ କୁଅଁ ଅଛେ କାହାରନୁ ମାଗି କରିଗଲା ଟିକେ ନେଇକରି ବ୍ୟବହାର କରୁଛୁ ଆର୍ କାଁ କରମୁ ପାଣି ଲାଗି ବହୁତ ଅସୁବିଧା ହଉଛୁ ବୋରିଂ ଗୁଟେ ଅଛେ ବି ଯେ ସେ ବୋରିଂର ସୋଲାର ବି ନାଇଁ ଚଲବାର୍ ଦୁଇ ବର୍ଷ ହେଲାନୁ ପାଣି ବି ନାଇଁ ହେବାର୍ ଆମର ବହୁତ ଅସୁବିଧା ହଉଛେ ଆମେ ବହୁତ ଦୂର ପାଣି 2 କିଲୋମିଟରରୁ ପାଣି ଆଣୁଛୁ ଜୁରଟେ ଅଛେ ଯେ ସେନେ ଗାଧୁଛୁ ପାଣି ବି ଆଣୁଛୁ ବ୍ୟବହାର କରିବା ଲାଗି ସେଥିଲାଗି ଆମର ଦେହ ପାହା ବି ନସି ଯାଉଛେ ଆଜ୍ଞା 2 ବରଷ ହେଲାନ ବୋରିଂ ନାଇଁ ଚଲବାର ବି ସପ୍ଲାଇ ପାଣି ନାଇଁ ଚଲବାର ଯେନ୍ ଆଉ ନଳକୁଆ ମାନେ ନାଇଁ ଚଲବା ସରପଞ୍ଚ ବିଡ଼ିଓ ସବୁକୁ କୁହା ହେଉଛେ ପ୍ରୋବ୍ଲେମ୍ ହେଲେ ତା'ର ସେ ପ୍ୟାନେଲ୍ ବୋର୍ଡ଼ ମୋଟର ଭିତରେ ଡିଫେକ୍ଟ ଅଛି ସେଟା ମେକାନିକ୍ ଦେଖିଲେ ଜାଣିବ ଆଉ ଖାଇବେ ଏବେ ଚାଲିବ ତ ତା'ପରେ ଆଜି ତ ପଠାଇଥିଲି ମୁଁ ଯାଇଥିବ ସେ ବୋଧେ ଦେହଟି ଭଲ ନାହିଁ ସେଥିପାଇଁ କଣ୍ଟାକ୍ଟ କରିପାରୁନି ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଦେଶରେ ପ୍ରାୟ 91.4% ପରିବାରକୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ ହେଲେ ଓଡ଼ିଶାରେ ଏହି ହାର 75.3% ସହରାଞ୍ଚଳରେ 79.8% ଏବଂ ଗ୍ରାମାଞ୍ଚଳରେ 74.4% ପରିବାରକୁ ମିଳୁଛି ପିଇବା ପାଣି ଓଡ଼ିଶାରେ ମୋଟ 47,306 ଗାଁ ମଧ୍ୟରୁ 27,800 ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିନାହିଁ ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବେ ବୋଲି ଡେଡ୍ଲାଇନ୍ କରିଥିଲେ ହେଲେ ସରକାର ଦେଇଥିବା କଥା ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ ଏବେ ନୂଆ ଡେଡ୍ଲାଇନ୍ ହୋଇଛି 2025 ତେବେ ଘରେ ଘରେ କେବେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ ତାହା ଏବେ ବଡ଼ ପ୍ରଶ୍ନ ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାଗର ଦାସ ଗଞ୍ଜାମ ଆସିକାରୁ କ୍ଷୀରଚନ୍ଦ୍ର ବେହେରା ଓ ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍